अरे संपदा तुझी चिडा तो नाना सब कते कथाबार्ता करछथि तो सुनुछु ना नाही जे अरे मुगाई निस बेबी और कोन हिची पाठ सारा बुझे आसली घरे बसी के बुझेइली से कथा को भूली जाओ आ सही कथा को धरी बसी दीटा बोतल सारी दे दिलो आपने अधाटा दिला ताकू भी छाड़िलु कथा बोले रहू ना आ देहम टुटे जगी बोले नाही जे ए बाबा संपदा तू मन दुख करूच कि ए बाबा ए तू जमा मन दुख करना आसी तो धर हमें तो भाई भलो जट्टी कर दबू ओ शीघ्र हमें तोर बाहागर कर दबू आज टाइम से शीतल तू बोली जा तू এই শীতল को तो वो भाई घर को नहीं आई दिला आलो बाबू শীতল बाहर अपेक्षा করেছি हमारे तो তাহলে বউ নাই তো মত বিশ্বাস করলো परिस्थिति समिति है गला परिस्थिति ना ना मामा कथा नहीं सुनो ना ऐसा तो लोला मुझको सफल करा ये परिस्थिति करूँ ये परिस्थिति में कोई ऐसे बोला ही ना तुझे औकर लोगों ने क्यों को मार करूँ पड़े ना मुझसे क्यों को बाहर न दिले से आत्महत्या करी तांता शीतल को बाहर तो आमो दिजर को आत्महत्या करिबा पई बाध्य करो हे भगवान कोडा करछि नहीं मुझसे भूल कर सेमिति कहला तू हलो तू मरी गला मु कोन बंची परिबे हलो मु पर तोरी पुओ शास्त्र कहिछि पुत्र कुपुत्र हे पारे हले माता केबे को माता हे पारेली तू मते विश्वास करलो सिद्धना भारी भलो छियो सेमिति नतले से ता जन्म कला बापा से राजप्रसाद भई घर और सेमिति ओए सारम को छड़ी मते बाहे केबे कोने ठीक आसी थांता एटा तो सत कथा एटा कथा तुम मुंडर पसी नथिला ए मो संपद ठीक कहूची तमे तक भूल बुझनी तू ठीक कहछु न साबिना ताको भूल बुझला तेरे तार किसी भूल सब भूल की तोरा तू मोरे आउ का संग पापो संग कर भेटा को तू जदी मो कोई था तो सही दियोटा को भाई करू को ले जाके चल जा से डालो द्वारा बोल फेरे ना आज से झियो को बाहे मु किछि भूल करिनी मते भूल बुझनी मना भूल बुझनी सुनो मारियाडा कोन पेडो कोन हाथ उठे मान भूल करिनी भूल करिछि एले मु कोन कहछि मो कथा टिके सुनो एतिरे से झियोटार दोष कोन कहिलो समिति हेई नथिले से कथा बाप घर छाडी मो सपोस काम घर को आसी तांता लो मारकिना तू भी बदली गलो सकाल से अपमान सब बोले गलो तू ए सब बोलरे कहूची से दियो को दंड द्वार पर पे मार करता को नन्ना ए मान सम्मान स्वाभिमान झील मानुचे अपन को बहुत अपमान देइछन्ती
ସକାଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ? ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନା, ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ। ମୁଁ ମୋ ଡାଡିଙ୍କର ଜୀବନ ଥିଲି, ଏ ଦେଖୁନାହାନ୍ତି ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏବେ କଣ ଆପଣ ଖୁସି ରୁହନ୍ତେ? ଶୁଣିଛଟି ତମ ବୋଉ କଣ କହୁଛି? ୟା ଉପରେ ତମେ କଣ କହିପାରିବ? ଏ ଝିଅ ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ। ସାରିଆ ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମୋଟା ଗତିରେ ଶୁଏ, ପାଗଳ ଚଟାଣରେ ଚାଲେ। ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତ କଲେଜାକୁ ଗୋଇଠା ମାରି ହାତ ଯୋଡୁଛି ନା ସେମିତି କୁହନି। କେମିତିକା ସେ ପୁଣି ଥରେ ଶୀତଳକୁ ଘରକୁ ଫେରେଇ ନେଲେ। ଶୀତଳ ଯଦି ଘରେ ନ ରହିବ କୁଆଡେ ଯିବ? ସେ କାହାର ହବ? କାହାର ହବ? ଏତେ ପ୍ରଶ୍ନ ଉତ୍ତର ଦେଇପାରିବି କି ନାଇଁ? କି ପରୀକ୍ଷା ଦେବି? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନା, ଶପଥ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ ମତେ, ଏ ଘରେ ମତେ ରହିବାକୁ ମନା କରନ୍ତୁନି। ଯାହା କହିଲି ତୁ କରିପାରିବୁ? ମୁଁ ପାରିବି ଯଦି କହିବେ। ମୁଁ ପିଠି ପକେଇ ଦଉଛି। ମୋ ଡାଡିଙ୍କ ପ୍ରତି ଦିବସକୁ ରାଗ ଅଭିମାନକୁ ମୋ ପିଠିରେ ସୁଝାଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ଯାହାର ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମତେ ଏ ଘରୁ ବହୁ ପୁଣିଆରୁ ବଞ୍ଚିତ କରନ୍ତୁନି ନାନା, ବଞ୍ଚିତ କରନ୍ତୁନି ମତେ। ପୂର୍ବରୁ ତୋତେ ପେପରରେ ସିଗ୍ନେଚର କରିଦେବ। ମୁଁ ତମ ଘରକୁ ଭାର ନେଇ ଆସିଲି। ସେ ଶୀତଳ ମିଶ୍ର ମାନେ ଶୀତଳ ମିଶ୍ର ଏ ପେପର ଉପରେ ସିଗ୍ନେଚର କରିଦେବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବ ନାହିଁ। ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠାଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପନା ତତେ କେତେ ଭଲ ପାଇବୁ। ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ବାବା ଏଇ ଦେଖନ୍ତୁ ସାଇନ୍ କରିଥିଲେ, ମୁଁ କହୁଛି ଅଳ୍ପ ସାଇନ୍ କର। ସାଇନ୍ এই সূর্য মিশ্র নিরতম পেপার। ଆମ ଝିଅକୁ ତମେ ସାଙ୍ଗରେ ନେଇଯାଅ। ଯଦି ତମ ଝିଅର ମଙ୍ଗଳ ଚାହୁଁଛ ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର। ମୋ ଘରେ ସେ ରହିପାରିବନି, ଏଇଟା ମୋର ଫାଇନାଲ କଥା। ବୁଝେଇ ପାରିବ ମତେ? ସେଇ କଥା ପଚାରୁଛି ଆଜ୍ଞା, ମୁଁ ତ ମାନୁଛି ଅହଙ୍କାରୀ ବାପର ଝିଅ ବା ମୋ କର୍ମର ଦୋଷ। ଟଙ୍କା
ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ଦାଦା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ବହୁର ସ୍ଥାନ ମିଳିବ? କୁହନ୍ତୁ ମତେ। 10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବୋପାକୁ ପିଟି ପାରି কিন্তু সহিবার প্রশ্ন কেউ উঠে যেতে শীঘ্র পারুচন্তে এই ঘর ছাড়ি চালি যান্ত শীতল তোমার ড্যাডিকে কই দিও যেতে শীঘ্র পারতুন সে ঘর ছাড়ি চালি যান্ত চালে যা তু সে ঘর କୁଆଡ଼େ ଚାଲି ଯାଉଛ ଡାଡି? ପାପ କରିଛ, ପ୍ରାୟଶ୍ଚିତ କରିବନି। ପ୍ରାୟଶ୍ଚିତ କରିବି ମୁଁ ମୋ ଠାରୁ ଜୋତା ବାହାର ଖାଇବ। ତୁ ପତେ ଠକାଇ ପିଟିବୁ ଜୋତା ବାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ ତୁମ ଦେହରେ କେମିତି ବାଜିଲା ଜୋତାର ପ୍ରହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ବାହାର ବାଜୁଛି ଦେଖ। ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିକୁ ବହୁତ ଭଲ ପାଏ, ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ ମୋ ହାତରେ ଲେଖିଥିଲି ତାହେଲେ ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା। ମୋ ଡାଡିକୁ ନିବିଡ଼ ଭାବରେ ଭଲ ପାଇବା। ମୋ ଡାଡି ତମକୁ ପିଟିଥିଲେ ନା? ଦେଖ ଏଇ ପାହାଡ ତମ ପାଇଁ, ଦାଦା ଏଇ ପାହାଡ ଆପଣଙ୍କ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାଡ ଖାଇକି ଯାଅ, ଦେଖି ଯାଅ ଅହଙ୍କାରୀ ଚଢେଇଟା ଯୋଉ ଗଛରେ ବସା ବାନ୍ଧେ ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ। চিত্র করা হয়ে গলা যদি পারে নেই যাবো, যদি পারে নেই যাবি। এই জগন্নাথ, ও তোমরা কি অপরাধ করেছি প্রভু? তাই কেমনি পরীক্ষা নৌছ না কি কাণ্ড নৌছ মতে যেতে পানি ପାଣି ଦଉନ ଛୁଆଟା
କଣ କରୁଥିଲ ସାରିଆ? କୋଉଥିରେ ପାଣି ଆଣିଛୁ? ଚାପାଲି ଗିଲାସରେ ପାଣି ପିଉଥିବା ଝିଅକୁ ଷ୍ଟିଲ ଗିଲାସରେ ପାଣି ଦଉଛୁ। ଏମିତି ନିର୍ଦ୍ଦୟ ହେଇଯାଉନି ତମେ? ଯଦି ହୃଦୟଟା ମୋର ପଥୁରିଆ ଓଡ଼ିଶା ନମ୍ବର ୱାନ୍ ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ହତ୍ୟା କରିଥିଲା। ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ମିଠା ଖାଇଛୁ। କଥା ଟିକେ ଶୁଣୁ ମୋ କଥା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ ତାହେଲେ ଭୁଲିଯିବୁ ତୋ ନନା। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଆଲ୍ଲା ଦ୍ୱାର ନେଇଯିବୁ ଆଉ ଅଯୋଧ୍ୟାକୁ ବର୍ଣ୍ଣନ କରି ମାରିଦିଅ ନନା, ମାରିଦିଅ ମତେ। ହେଲେ ଘରକୁ କୁଆଡ଼େ ଯିବିନି। ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ ନଥିଲା। ଏମିତି Morning